एमिति कौन है मु राति 12टार आसिया पड़ा चलतु सांग मैंने देखिए। हाय फ्रेंड्स नमस्कार ओम साईराम आशा करছি ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ମହାଶିବରାତ୍ରି। ଆମର ମୁଁ ଯାଇଥିଲି ଶିବ ମନ୍ଦିର ପାତାଳଫୁଟା ଠାକୁର ସେଠି ମୁଁ ଯାଇଥିଲି ଆମ ଘରଠାରୁ କିଛି ବାଟ ଯାଇଥିଲି ବୁଲାବୁଲି କରିଲି। ବୁଲାବୁଲି କରି ଦୀପ ଜାଳିଲୁ। ଦୀପ ଜାଳି ଆମେ ପହଞ୍ଚିଲୁ ଏବେ 6ଟା ବାଜିଥିଲା ଆମେ ଯାଇ ପହଞ୍ଚିଗଲୁ। ତଥାପି କେତେ ଭିଡ଼ ହେଇଯାଇଥିଲା ଲୋକ ଆସି ବସି ଯାଇଥିଲେ। କିଛିଟା ଦୀପ ଫିପ ଜାଳିକି ଠାକୁରଙ୍କ ପାଖକୁ ମୁଁ ସକାଳେ ଯାଇଥିଲି କିନ୍ତୁ ଭିଡ଼ିଓ କରିପାରିନଥିଲି ଉପାସ ଥିଲି କିନ୍ତୁ ଇଣ୍ଟରେଷ୍ଟ ଥିଲି ଭିଡ଼ିଓ କରିବା ପାଇଁ। ଇଣ୍ଟରେଷ୍ଟ ବହୁତ ମୋତେ ଇଣ୍ଟରେଷ୍ଟ ମାନେ ବହୁତ ମୋତେ ଭିଡ଼ିଓ କଲେ ଭଲ ଲାଗେ। ଆପଣମାନେ ଭାବୁଥିବେ ମୁଁ ଫାଷ୍ଟ କାହିଁ ଏମିତି କହିଲି କାହିଁକିନା ଆମର ରାତି 10ଟାରେ ଭିତରେ ପଳେଇ ଆସିବାର ଥିଲା କିନ୍ତୁ କାହିଁକିନା ମୁଁ କହିଲି ନାଇଁ ଆମର ଦୀପ ଉଠିଯାଉ ଆମେ ଯିବା। ରାତି 12ଟା ହେଇଗଲା ସେଇଠୁ ଦୀପ ଉଠିଗଲା ଆମେ ପଳେଇ ଆସିଲୁ। ସେଇଠୁ ଉଠିଗଲା ଯେମିତି ଆମକୁ ଆସିବା ପାଇଁ ବହୁତ ସାଙ୍ଗମାନେ ବହୁତ ଡର ମାଇଲା। ଡର ମାନେ ବିଶ୍ୱାସ କର ଆମର ଏପଟୁ କେହି ଯାଇନଥିଲେ। ଆମେ ଏଇ 2-3 ଜଣ ମାନେ ମୋ ଫ୍ୟାମିଲି ଯେତିକି ଯାଇଥିଲେ ସେତିକି ମୋ ବାପା ବି ଯାଇନଥିଲେ। ସେଠୁ ଖାଲି ଆମେ ଯାଇଥିଲୁ ବହୁତ ଡର ମାଇଲା କିନ୍ତୁ କିଛି ନାହିଁ ଠାକୁରଙ୍କ ଇଚ୍ଛାରୁ ଆମେ ପଳେଇ ଆସିଲୁ ଭଲରେ ଭଲରେ ପହଞ୍ଚିଗଲୁ କିଛି କଥା ନାହିଁ। ଟିକେ ଅଷ୍ଟପ୍ରହରୀ ଦେଖିଦେଲୁ ଟିକେ ପ୍ରସାଦ ବି ପାଇଛୁ ଖାଲି ଡାଲମା ଆଉ ମିକ୍ସଚର ଖାଇଛୁ ରାତି 12ଟା ପରେ ହେଲା କି ରାତି 12ଟା ପରେ ଆମେ ଖାଇଛୁ। ଆଉ କେଉଁମାନେ ଉପାସ କରିଥିଲେ ମୋତେ ନିହାତି ଭାବରେ କହିବେ। ମୁଁ ତ କରିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗେ ଠାକୁରଙ୍କ କାମ କରିବା ପାଇଁ ଉପାସ ରହିବା ପାଇଁ ବି ବହୁତ ବଢ଼ିଆ ଲାଗେ। ମୋତେ ଠାକୁରଙ୍କ କାମ କରିବା ଭଲ ଲାଗେ। ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ରହୁଛି ଦେଖାବା ନେକ୍ସଟ ଭିଡ଼ିଓ। ବାଏ।